नमस्कार मु प्रेरणा स्वागत करुछि ओडिसा रो सबुठारो बडो टॉक शो को जोठी सिलेक्ट सहित हुए सीधा बातचीत स्वागत करुछि हॉट सीट को। आज हॉट सीट रहबे हम सते जने एमिति नायिका जे कि आपण मानक पाखरे खूब परिचित केते बेले से खुशी हे आपणक घरे खुशी रे लहरी खेलै छंती तो पुणे केते बेले बडो परदा रे नायिका साजि छंती पुणे ता सहित केते बेले तुलसी हे आपण मानक घर को पवित्र करै छंती किंतु आज हॉट सीट रे केते भलो भाव रे आमो क्वेश्चन रो आंसर रखिबे देखिबार समय स्वागत करबे लिप्सा को। हेलो हेलो एंड वेलकम। थैंक यू लिप्सा बहुत स्वागत हॉट सीट को। किंतु एते सुंदर नायिका को बड़ परदा रे एते खास देखिबा को मिलेला मिलिननी कारण कोन मो फेस देखले लागे जे मो बहुत इगोसी हेतिबी बहुत टिटर टाइप सो प्रथमे मो मुहा ही देखि के पसंद करनतिनी जानि ना के एगोडे ए बहुत इगोसी हेतिबी सीरियसली आई डोंट थिंक सो बाकी माने भावने दैट इज मैटर। ओके ओके तो सेमती किछ नै जेतले बिग ब्रेक परे मते फर्स्ट ऑफर मिलला सीरियल सेटा हमरो प्राइस थिला जेतु बिना हेली तो ता परे सीरियल पर इमीडिएट गोटे सिनेमा मिलथिला पिंटू दादा ऑफर देथिले मायर तापरे कोन किछि दिन मु निजे टिके काम करियो चनले मु होछि गोटे अलसो काइंड ऑफ गर्ल माने घरे खाइबा पीबा टीवी देखिबा छडा मते आउ किछि करया बहुत कष्ट किनु मुहरे थरे रंग लागिला परे छडेबा को इच्छा होइनि बट मु चाउतरी कोन तापरे डेली सब करिवनि किछि करिवनि टिके बसिबी माने जेमती कि समस्त मूवी गोटे गोटे वर्ष को थरे अधे करूछंती सेमती करिवी बट गोटे थरे डेली सब पर लोक जो हिसाब रे मते एक्सेप्ट करि आस्तिले गोटे भलो बहु रे इमेज मते सीरियल हे बेसी एक्सेप्ट लोक माने करिवे सेति मै मु भाबिली आई थिंक सीरियल करेटा बेटर। अच्छा तो बस सेटा होची कंटिन्यू होची हां रियल लाइफ अपेक्षा लिप्सा मिश्र जहां कर लव लाइफ को नहीं के भी बहुत कंट्रोवर्सीज हुए बड़े बड़े सो हां रियल लाइफ लाइफ रे के भी लव लाइफ को अनेक जनों का सहित डोंट से मी ना कंट्रोवर्सी के भी कहा को नहीं की हेनी रियल लाइफ रे एटलीस्ट लव लाइफ को नहीं की। हां कंट्रोवर्सी गोटे जिंस को नहीं की हेथिला सेटा थिला जे जेबे मु रिप्लेसमेंट कैरेक्टर गोटे कली ता परठु टिके समस्ते माने चर्चा को आसीथिली ता पर देखो गोटे जेते जाले बे गोटे जेसी को कथा कहू छी। ओके किंतु सेटा मोर बहुत भारी पड़तिला अच्छा से किछि टाइम में बहुत भारी पड़तिला कोन सब नेगेटिव फीडबैक आसीथिला नेगेटिव फीडबैक जेते बले समस्त को माने समस्त वेट करिक थिले किए से चरित्रटा करिवो अच्छा तो जो बड़े कली से चरित्र माने बहुत जन नेगेटिव कथा कहले बहुत जन मेसेज कले कि रिप्लेसमेंट कैरेक्टर कला इनफैक्ट जो मन को मना भी करते जो प्रोड्यूसर मन को काम करनी अलग चैनल भी से मत मेसेज कले से मत कल कर तमें तो डेली सब कर मना कल कमी कल ना नंबर वन सीरियल बोली कल तो एमती सब कथा से जैसे बैक भी कले सेत बेलू को भी बहुत सारा कथा मत सुनिया पठा लाइक चैनल सब हेडलाइन थिला जेसी आसिले टीआरपी बढ़िला जेसी टीआरपी क्वीन गोटे टाइम रे मु बहुत दुखी हो जाई थिली जे माने मु केबे कारे क्षति करि नै सर कर आवश्यकता थिला बोली मु आसिली ओके किंतु ता पर जदि एते सब कथा मु काहे कि इति भाई सफर रहबी जते बेले जेसी बैक करले सीरियल को सेत बेले लंका सर भाबिले नै जे लिप्सा पैंका टिकट डिफिकल्ट हे जइबो यस लंका सर सेत बेले सेरा लंका सर डिसीजन नथिला सेरा कंप्लीटली चैनल डिसीजन थिला एक्चुअली जेसी कोन गोटे दिरा सिने आसीबार थिला बोली मते कुआ जाइथिला मते खाली एति कहतले जेसी आसिले प्रॉब्लम नै तो मु कहले प्रॉब्लम नै जतरे गोटे दिरा सिने छासु तबर दिने दि दिन तीन दिन चार दिन पांच दिन सप्ताह जत बेले हे गला म सेत बेले प्रोड्यूसर को पछैली तो कही थे गोटे पीस गोटे दिन पे आसो कौन है चैनल सहित मीटिंग भी कले चैनल कहले कि जहाँ सिचुएशन जहाँ तार मेंटालिटी ताको घरे बसेबाटा उचित नुह से आसू गोटे गोटे काम कर इनफैक्ट मुझे सपोर्ट करूली बहुत गोटे रूम दिजा बसू आ मत समस्त कहते हैं लाज लगुनि मैंने जहाँ एत सब जिन मानते को न्यूज चैनल आसी आस टीआरपी बढ़ला बड़ी पड़ गए लिप्सा तू सहित बहुत जन कहते इनफैक्ट मो फोटो उठी फेसबुक रे पकेबे मो सांग बहुत कथा कहती बट से जैसी मोर भर के कंट्रोवर्सी ही नहीं कि तू कहीं काम करुचु कौन से कहनी बट गोटे टाइम बहुत खराब फील होता सता कथा आम ऑडियंस मान भर कि क्वेश्चन रही लिप्सा तम पाई सो तुमको खाली गोटे काम करिवार अछि टिके कष्ट करिवार अछि बाउल भितर गोटे चीटू टिके मो हाथ दबार अछि जहार ना आसिबो से पछरबे क्वेश्चन जगन्नाथ तुलसी सीरियल रे
କିଏ ଭଲ କରିଥିଲେ, ଆପଣ ଭଲ କରିଥିଲେ ନା ଜେସି ଭଲ କରିଥିଲେ? ମୋ ପଏଣ୍ଟ ଅଫ୍ ଭ୍ୟୁ ଦେଖାଯିବ, ଜେସି ସେ ଚରିତ୍ରକୁ ଯେତେ ଦୂର ବୁଝିଥିଲେ, ମତେ ଜେସିଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ଯଦି ମତେ ଆଉ ଜେସି ଭିତରେ କମ୍ପେୟାର କରାଯିବ, ମୋ ପଏଣ୍ଟ ଅଫ୍ ଭ୍ୟୁ ଜେସି ମତେ ଭଲ ଲାଗନ୍ତି ଆଜ୍ ଏନ୍ ଆର୍ଟିଷ୍ଟ। ଜଗନ୍ନାଥ ବାବୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ପ୍ରଶ୍ନ ପାଇଁ। ଆପଣଙ୍କୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହାମ୍ପର। ଆସନ୍ତୁ ଧରି ଲିପ୍ସାଙ୍କୁ ରିକ୍ୱେଷ୍ଟ କରିବି ଟିକେ ପ୍ରେଜେଣ୍ଟ କରିଦେବେ ଗିଫ୍ଟ। ଆକ୍ଚୁଆଲି ଏଇଟା ମୋର, ମୁଁ କ୍ୱେଶ୍ଚିନ୍ ଠିକ୍ ଆନ୍ସର ଦେଲି ବୋଲି ନିଅନ୍ତୁ। ୱେଲ୍, ଆହୁରି କଥାବାର୍ତ୍ତା ଜାରି ରହିବ ଲିପ୍ସାଙ୍କ ସହିତ ଆଜି ହଟ୍ ସିଟ୍ରେ, କିନ୍ତୁ ସମୟ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର। ବ୍ରେକ୍ ପରେ ୱେଲକମ୍ ବ୍ୟାକ୍ ହଟ୍ ସିଟ୍କୁ। ଆମ ସହିତ ଆଜି କଥା ହେଉଛନ୍ତି ଲିପ୍ସା, ୱାନ୍ ସେକେଣ୍ଡ ୱେଲକମ୍ ବ୍ୟାକ୍। ଥ୍ୟାଙ୍କ ୟୁ। ସୋ ଲିପ୍ସା ଧୀରେ ଧୀରେ ଆଗକୁ ବଢୁଛନ୍ତି ସିରିଏଲ ଇଣ୍ଡଷ୍ଟ୍ରିରେ, କିଛି ଫିଲ୍ମସ୍ ବି କରିଛନ୍ତି। ଗୋଟେ ସମୟ ଥିଲା ଯୋଉଠି ଲିପ୍ସାଙ୍କ ସହିତ ଜଣେ ପିଲା ବହୁତ ବିଗିଡି ଯାଇଥିଲେ, ଆଉ ସେଥିପାଇଁ ଲିପ୍ସା କହୁଥିଲେ ଯେ ପିଲାଟା ବିଗିଡି ଗଲା। ସିଓର ରିଆକ୍ସନ? ସୋ ସେଇ ଟାଇମ୍ରେ ଆପଣଙ୍କ ଅପୋଜିଟ୍ରେ ଥିଲେ ପପୁ ପମ୍ପ, ଆଣ୍ଡ ସେଇ ଟାଇମ୍ରେ ଯେତେବେଳେ ମିଡିଆକୁ ବାଇଟ୍ସ ଦେଲା ବେଳେ ଲିପ୍ସା କହିଥିଲେ ଯେ ପପୁ ଭାଇଙ୍କ ସହିତ କାମ କରିବାର କିଛି ଅଲଗା ମଜା ଥାଏ, ଆଉ ତା ପରେ ପରେ ପପୁ ପମ୍ପ ଜେଲ୍ ଗଲେ। ପପୁ ଭାଇ ଆକ୍ଚୁଆଲି ମାନେ କଣ, ପପୁ ଭାଇ ଯେମିତି କମେଡି କରନ୍ତି, ତାଙ୍କ ପାର୍ଟିରେ କିଛି ବାଡ଼ବତ ନଥାଏ, କୋଉଠି କିଛି ବି କହିଦିଅନ୍ତି। ତାଙ୍କର ଏଇ ଗୁଣକୁ କେତେଜଣ ପଜିଟିଭଲି ନିଅନ୍ତି, କେତେଜଣ ନେଗେଟିଭଲି। ୟେସ୍, ପପୁ ଭାଇ ମତେ ଭଲ ଲାଗୁଛି ବୋଲି ଆପଣଙ୍କୁ ଭଲ ଲାଗେ ତାର କିଛି ମାନେ ନାହିଁ। ପପୁ ଭାଇଙ୍କର ଏଇ ହରକତ ଟିକେ ଟିକେ କେବେ କେବେ ଭଲ ଲାଗେନି, ଲାଇକ ମାନେ କିଛି ବି କହିଦିଅନ୍ତି କୋଉଠି ବି, ମାନେ ଆମର କୋଉଠି ବେଶୀ କରିଦିଅନ୍ତି ଗୋଟେ, ମାନେ ଡାନ୍ସ ବି କଲାବେଳେ ବେଶୀ କରିଦିଅନ୍ତି, ଏଇଟା ଦେଖାଯାଉଛି, ସେଟା ଖରାପ ଲାଗେ। ବଟ୍ ପପୁ ଭାଇଙ୍କ ସହିତ ଆଜ୍ ଆନ୍ ଆର୍ଟିଷ୍ଟ ଡେଫିନେଟଲି କାମ କରିବା କିଛି ଅଲଗା, ଏଇଟା ସମସ୍ତେ ଜାଣିଛନ୍ତି, କେହି ଡିନାଏ କରିପାରିବେନି। ଏଇଟା ସତ ବୋଲି ଆଜି ଏତେ ସାରା ଇନ୍ସିଡେଣ୍ଟ ପରେ ବି ସେ ବହୁତ ସାରା କାମ ପାଉଛନ୍ତି, ସିମ୍ପଲି। ମଝିରେ ଲିପ୍ସା କହିଲେ ଯେ ମୁଁ ବଲିଉଡ୍ରେ କାମ କରିବାକୁ ଚାହିଁବି, ବଲିଉଡ୍ରେ କିଛି ଟ୍ରାଏ ବି କରିଥିଲେ ଲିପ୍ସା? ନାଇଁ, ଟ୍ରାଏ କରିବାକୁ ଯାଉଛି, ଟ୍ରାଏ କରିନି ଏପର୍ଯ୍ୟନ୍ତ। ଆଚ୍ଛା, ଲିପ୍ସା ତାମାନେ ଆଗକୁ ବଲିଉଡ୍ରେ ଟ୍ରାଏ କରିବାକୁ ଯାଉଛନ୍ତି? ହଁ। ଓକେ, ଲିପ୍ସାଙ୍କର ପଚାରିବାକୁ ଚାହିଁବି, ଲିପ୍ସାଙ୍କର ତିନୋଟି ଫେଭରେଟ୍ ଜିନିଷ ଯଦି ମୁଁ ପଚାରେ, କେବଳ ତିନୋଟି ଜିନିଷ, କ'ଣ କ'ଣ କହିବେ? ଫେଭରେଟ୍ ଷ୍ଟଫ୍ ଲାଇକ୍ ଆକ୍ସେସୋରିଜ୍, ପର୍ସନ୍, କିଛି ବି, ଏନିଥିଙ୍ଗ ଏନିଥିଙ୍ଗ। ଖାଇବା, ସ୍ପେଶାଲି ଚିକେନ ଖାଇବା। ଓକେ, ଆଉ ଗୋଟେ ମାନେ ଏମିତି ତାକୁ 1-2 ନମ୍ବର 1 ନମ୍ବର 2 ଏମିତି ପୋଜିସନ କାଉଣ୍ଟ କରିବା, ଡିଫରେଣ୍ଟ ସେକ୍ଟର। ଆଉ ଗୋଟେ ଆକ୍ଟିଂ କରିବା। ଓକେ, ଆଉ ଗୋଟେ ଢେର ସାରା ଶୋଇବା। ଆଚ୍ଛା, କିନ୍ତୁ ମାଇ ଫେଭରେଟ୍ ରେ ଯଦି ଆପଣଙ୍କର ଏଇ ତିନୋଟି ଜିନିଷ ଯାଏ, କିନ୍ତୁ ଲିପ୍ସା କୁହନ୍ତି ମାଇ ଫେଭରେଟ୍ କୃଷ୍ଣାଜୀ। ରେଡି, କୃଷ୍ଣାଜୀ ତ ଗୋଟେ ଏକଦମ ପର୍ସନ୍ ଡିଫରେଣ୍ଟ ହେଇଗଲା। ସେ କାହିଁକି ନା ମୋର ଫେଭରେଟ୍, ଯେତେବେଳେ ଏଇଠି ମୋର ସିରିଏଲ ଚାଲିଛି, ତାପରେ ଭିଡିଓ ତାଙ୍କ ସହିତ କରିଥିଲି, ଆଣ୍ଡ ଇଜ୍ ଅ ସଚ୍ ଏ ଭେରି କାଇଣ୍ଡ ହାର୍ଟେଡ୍, ଭେରି ନାଇସ୍ ପର୍ସନ୍। ଲାଇକ ଯଦି ମୁଁ ବଲିଉଡକୁ ଯିବାର ଗୋଟେ ସାହସ କରିଛି, ସେ ଗୋଟିଏ ଲୋକ ଯାହାଙ୍କ ଦ୍ୱାରା ମୁଁ ସାହସ କରିପାରିଛି। ଆଉ ତାଙ୍କର ଯୋଉ ଗୀତଟା ଥିଲା, ଚେହେରା ତେରା ଆଖେ ତେରି, ଆପଣ ବି ଏ କଥାଟା ଟିକେ ମାନେ କେତେ କାଂଶରେ ମାନିବେ ଯେ ମୋର ଆଖିଟା ଠିକ୍ ଠାକ୍ ଦେଖିବାକୁ, ନିଶ୍ଚିନ୍ତ ଭାବରେ। ସେଥିପାଇଁ ସେ କହିଲେ କି ଭିଡିଓଟା ତତେ ସୁଟ୍ କରିବ, ତୁ ଏଇ ଭିଡିଓଟା କର, ଆଉ ଏଇଟା ଓଡ଼ିଶାରେ ହିଁ ସୁଟ୍ ହେଇଥିଲା ବୋଲି ସେ ମତେ ପ୍ରାୟୋରିଟି ଦେଲେ। ଇନଫ୍ୟାକ୍ଟ ତାଙ୍କର ଯୋଉ ଭିଡିଓ ବମ୍ବେରେ ସୁଟ୍, ମତେ ନେଇକି ଯାଇନାହାନ୍ତି କି କରିନାହାନ୍ତି, ଓଡ଼ିଶାରେ ସୁଟ୍ ହେଇଥିଲା, ଆଉ ସେ ମତେ ଚିହ୍ନିଥିଲେ ବୋଲି ନେଲେ। ତା ଛଡା ସିଏ ମତେ ଆଜି ପର୍ଯ୍ୟନ୍ତ ବହୁତ ଜିନିଷରେ ଗାଇଡ୍ କରିଛନ୍ତି। ମୁଁ କହୁଛି ତାଙ୍କ ପୂର୍ବରୁ ବହୁତ ସାରା ଫ୍ରେଣ୍ଡ ସର୍କଲ ମୋର ଥିଲେ, ଆର୍ଟିଷ୍ଟ ମାନଙ୍କ ସହିତ ବହୁତ ମସ୍ତି କରୁଥିଲି, ସୁଟିଂରୁ ଆସିକି ବୁଲି ଯାଉଥିଲି, ଯୋଉଟାକି କମ୍ପ୍ଲିଟଲି ବନ୍ଦ ହେଇଯାଇଛି। କଣ ପାଇଁ କୃଷ୍ଣାଜୀ ଚାହାନ୍ତିନି ଆପଣ ଅନ୍ୟମାନଙ୍କ ସହିତ ମିଶନ୍ତୁ? ନା ନା, ମୋ ଘର ଲୋକ ପ୍ରଥମ କଥା ଚାହୁଁନଥିଲେ, ସେଥିପାଇଁ ବହୁତ ଅଶାନ୍ତି ହଉଥିଲେ। ମାନେ ସୁଟିଂର ପ୍ୟାକ୍ଅପ୍, ଆଇସ୍ ବକ୍ସ ଫୋପାଡ଼ିକି ଯିବୁ, ସାଙ୍ଗସାଥି ମସ୍ତି କରିବୁ, ଯୋଉଟାକି ଘର ଲୋକ ବିଲକୁଲ ପସନ୍ଦ ହଉନଥିଲା। ତା ବାଦ କୃଷ୍ଣାଜୀଙ୍କ କହିବା କଥା କି ତୋର ଯେତିକି କାମ ଅଛି, ଆଗେ କାମକୁ ଧ୍ୟାନ ଦେ, ଡେଲି ସପ୍ ତ ବହୁତ ହେଇଗଲା। କୋଉ ହକ୍ରେ ଏଇଟା ସେ କୁହନ୍ତି ଆପଣଙ୍କୁ? ମୋ ଘର ଲୋକ ତାଙ୍କୁ ସେତିକି ଅଧିକାର ଦେଇଛନ୍ତି, ଗୋଟେ ପ୍ୟାରେଣ୍ଟସ୍, ଗୋଟେ ମାନେ ଏଇ ଲାଇନ୍ରେ ସେ ମୋର ଗୋଟେ ଗାଇଡ୍ କହିବାକୁ ହେଲେ ଚଳେ। ଓକେ, ତାଙ୍କ ସହିତ ମୋର ସେମିତି କିଛି ନାହିଁ। ଆଚ୍ଛା, ଆଉ ଗୋଟେ, ସେ ବ୍ୟାଚଲର ଥାନ୍ତେ, ମୁଁ ମେବି ଭାବି ପାରିଥାନ୍ତି। ଯେମିତି ଲୋକମାନେ କେବଳ କଥା ହଉଛନ୍ତି, ଯେମିତି କଥାରେ ବି ଅଛି ଯେ ନିଆଁ ନଥିଲେ ଧୂଆଁ ଉଠେନି, ସୋ ଲୁଚା ଛପାରେ କୃଷ୍ଣା ବେହୁରାଙ୍କ ପାଇଁ ଆପଣ ଲୁଚା ଛପା ଯେତେ ତାଙ୍କ ଫ୍ୟାମିଲି ଥିଲେ ବି ଗର୍ଲଫ୍ରେଣ୍ଡ, ଗୋଟେ ମିନିଟ ଅଫ୍ କରିବେ କ୍ୟାମେରା, ଗୋଟେ ମିନିଟ ପେନା କଣ ଏସବୁ ବୁଝିପାରୁନି ନା। ଆମେ ଯୋଉଟା ଶୁଣୁଛୁ, ଯୋଉଟା ଲୋକମାନେ କହୁଛନ୍ତି, ନ୍ୟାଚୁରାଲି ଯେମିତି ଆମେ ଦେଖିବାକୁ ବି ପାଉଛୁ କିଛି ଫଟୋଜ୍ ଜରିଆରେ, କିଛି ଇଏ ଜରିଆରେ, ସେଇକି ଗର୍ଲଫ୍ରେଣ୍ଡର ତମକୁ ବି ବହୁତ ଜଣଙ୍କ ଫଟୋରେ ଦେଖୁଛୁ ବୋଲି ଆମେ କଣ ଭାବି ତମକୁ ବାହା ହବ? ବଟ୍ ଜଣଙ୍କ ସହିତ ଫଟୋ ଖିଚ ବୋଲି ଏମିତି କିଛି ହୁଏନି, ଏସବୁ ଜିନିଷ କେହି ପଚାରନ୍ତିନି। ଆରେ ଜଣକୁ ମୁଁ କହୁଛି ବାର ବାର ସେ ମୋ ଗାଇଡ୍ ବୋଲି, ତମେ ବାର ବାର ଏସବୁ ଜିନିଷ ପଚାରିଲେ ମାନେ କଣ? ତାଙ୍କର ଗୋଟେ ଫ୍ୟାମିଲି ଅଛି, ତାଙ୍କୁ ଡେଫିନେଟଲି କହିବେ ସୋ ଦେଖିବା ପାଇଁ। ଏଇଟା ଗୋଟେ ଏମିତି ସୋ ଯୋଉଟାକି ସମସ୍ତେ ଦେଖିବେ, ଗୋଟେ ଭଲ ଚ୍ୟାନେଲ ଦଉଛି, ଓକେ, ନହେଲେ ୟୁଟ୍ୟୁବ୍ରେ ଆସ୍ତେ ଛଡ଼ା ଯାଉଛି, ଦେଖିଲେ ସେ କଣ ଭାବିବେ କି ଗୋଟେ ବାର ବାର? ସେ ଇନଫ୍ୟାକ୍ଟ ମୁଁ ତାଙ୍କୁ କହିଲି କି ମତେ ଗୋଟେ କାମ ଦିଅ, ସେ ମନା କଲେ କହିଲେ ତୁ ମୋଟା ହେଇଗଲୁ, ତୁ ଟିକେ ପତଳା, ତୋତେ କାମ ଦେବି।
ତାର ଅର୍ଥ କଣ ତା ମାନେ କଣ ଆଉ କାହା ପ୍ରତି ତାଙ୍କର ଫିଲିଙ୍ଗସ ପଳାଇଛି ନା ମୁଁ ଖରାପ ଲାଗିଲି ସେମିତି କିଛି ନାହିଁ ତମେ ଯୋଉଟାକୁ ନେଇକି ଏତେ ଗୋଟେ ଇସ୍ୟୁ ବନଉଛ ମାନେ ମୁଁ କମ୍ପ୍ଲିଟଲି ଇଏ ସେମାନେ ଆସିଲା ବେଳକୁ ତମେ ସେମ୍ କଥା ମତେ ପଚାରି ଚାଲିଛ କ୍ରିଷ୍ଣା ତା ଛଡା ବି ମୋର ବହୁତ କିଛି ଲାଇଫରେ ଅଛି ତାକୁ ବି ପଚାର ଓକେ ଫାଇନ ଆହୁରି ଅନେକ କିଛି ନିହାତି ଅଛି ଆମେ ତାଙ୍କୁ ନେଇ ପଚାରେ କୁଲ ଡାଉନ କାମ ଡାଉନ ଏବେ ଆଉ ଗୋଟେ ଅଡିଏନ୍ସ ରହିଛନ୍ତି ଆମର ଯିଏକି କ୍ୱେଶ୍ଚିନ ପଚାରିବାକୁ ଚାହିଁବେ କିନ୍ତୁ ସେ ଲକି ଜଣଙ୍କ କିଏ ଜାଣିବା ଗୋଟେ ଚିଟ୍ ଉଠେଇକି ପ୍ଲିଜ୍ ମୋ ହାତକୁ ହ୍ୟାଣ୍ଡ ଓଭର କରିଦିଅ ମତେ ଡର ଲାଗିଲାଣି ପ୍ରେରଣା କାରଣ ତମେ ଯୋଉ କ୍ୱେଶ୍ଚିନ ଗୁଡା କରୁଛ କିଛି ଭଲ ବାହାରୁନି ତା ଦେହରୁ ଯାହା ପଚାରୁଛ ମୁଁ ଯେମିତି କହିଥିଲି କି ଆସିଲା ପୂର୍ବରୁ ମୁଁ ଚାହୁଁଛି ଯେମିତି କାହାକୁ ହର୍ଟ ନ କରେ ତମେ ହର୍ଟ ପରେ ହର୍ଟ ମତେ ଆଉ ବାକି ମାନଙ୍କୁ କରିଚାଲିଛ ମୋର ଗୋଟେ ଡର ମୋ ବାହାରିଲା ପରେ ମତେ ହିଁ କାମ ଦେବି ସେମିତି ନୁହଁ କାରଣ ଆଜି ଯାହା ବି ଆମେ ପଚାରୁଛୁ ଆପଣଙ୍କ ମୁହଁରୁ ଶୁଣିକି ଫେସ୍ ଟୁ ଫେସ୍ ଆଣ୍ଡ ସେଟା ଆଜି ଅଡିଏନ୍ସ ମାନଙ୍କ ଆଗରେ ସବୁ ପ୍ରୁଭ୍ ହେଇ ଚାଲିଛି ସବୁ କ୍ଲିୟର ହେଇ ଚାଲିଛି ଆଟଲିଷ୍ଟ ଏଠୁ ବାହାରିଲା ପରେ ଆଉ କେହି ଭୁଲ କଥା କହିବାକୁ ସାହସ କରିବେନି ଲିପ୍ସା ମିଶ୍ରଙ୍କ ନାଁରେ ଗୁଡ୍ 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 ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଭେରି ମଚ୍ ସୋ ଗୋଟେ ଚିଟ୍ ପିସ୍ ବିବେକ ଜେସି ଯେତେବେଳେ ଜେଲ୍ ଯାଇଥିଲେ ଆପଣ କହିଥିଲେ କି ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ ତାପରେ ପୁଣି କଣ ହେଲା କି ଆପଣ ସେମ୍ ସିରିଏଲ୍ରେ ଜେସି ଆକ୍ଟିଂ କଲେ ଆପଣଙ୍କୁ କେମିତି ଫିଲ୍ ହଉଛି ଜେସି ଯେତେବେଳେ ଜେଲ୍ ଯାଇଥିଲେ ମୁଁ କହିଥିଲି ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ କୋଉ ଚ୍ୟାନେଲ କହିଥିଲେ ବାଇଟା ଦେଇଥିଲେ ମେବି ପ୍ରିଣ୍ଟ ମିଡିଆରେ ଆସିଥିବ ସେଇଟା ସେମାନେ ଭୁଲ ଦେଇଥିଲେ କାହିଁକି ନା ମୁଁ ଗୋଟେ ଏମିତିକା ପିଲା ଯିଏ ଯାହାର ଭୁଲ ହଉ ଠିକ ହଉ ମୁଁ କେବେ କାହା ବିରୁଦ୍ଧରେ କାହା ସପୋର୍ଟରେ କହେ ନାହିଁ ମୁଁ ବହୁତ ଡିପ୍ଲୋମାଟିକ ଡିପ୍ଲୋମାଟିକ ପିଲା ଆଇ ଏଗ୍ରି ମତେ କାହା ଖରାପ ହବା ନାହିଁ ଯଦି କାହା ଭଲ ହେଇପାରୁନି ମୁଁ ଖରାପ ହେଇ କିଛି ଫାଇଦା ନାହିଁ ପ୍ରଥମ କଥା ଆଉ ଦ୍ୱିତୀୟ ଯଦି ମୁଁ କହିଥିବି କୌଣସି ବି ଗୋଟେ ଜିନିଷକୁ ନେଇକି ଯିଏ ଯାହା କର୍ମ କରିବ ଫଳ ପାଇବ ୟେସ୍ ଏଇଟା ଆବସୋଲ୍ୟୁଟଲି ମାନେ ପରଫେକ୍ଟ ଜିନିଷ କାରଣ ମୁଁ ଯେମିତିଆ କର୍ମ ପାଇବି ମୁଁ ସେମିତିଆ ଫଳ ପାଇବି କିନ୍ତୁ ଜେସିଙ୍କ ପାଇଁ ମୁଁ ଜିନିଷ କେବେ କହିନି ଆଉ ହଁ ସେ ଯେତେବେଳେ ଜେଲ୍ରୁ ଆସିଲା ପରେ ସେ ତ ଜେଲ୍ ଗଲେ ମତେ କାହିଁ ଜେଲ୍ରେ ଥିଲା ଭଳିଆ କ୍ୱେଶ୍ଚିନ୍ କରୁଛ କିନ୍ତୁ ସେଟା ଜେଲ୍ରୁ ଆସିଲେ ତାଙ୍କ ସହିତ ମୋର ସିନ୍ ବହୁତ ଭଲ ଥିଲା କିଛି ଖରାପ ନଥିଲା ମାନେ ଅତି ବେଷ୍ଟ ଫ୍ରେଣ୍ଡ ହେଇକି ବୁଲୁନଥିଲୁ ସାଙ୍ଗରେ କେବେ ହ୍ୟାଙ୍ଗ ଆଉଟ୍ କରିନୁ ବଟ୍ କିଛି ଖରାପ ବି ନଥିଲା କି ମୁଁ ତାକୁ ମିସ୍ବିହେଭ୍ ଦେଖେଇନି ମାନେ ଗାଳି ଦେଇନି କେବେ ଖରାପ ଇନଫ୍ୟାକ୍ଟ ସେ ବି କେବେ କହିବେନି ଯେ ମୁଁ ତାକୁ ମିସ୍ବିହେଭ୍ ଦେଖେଇଛି ବୋଲି ଠିକ୍ ଥିଲା ଥ୍ୟାଙ୍କ ୟୁ ସୋ ମଚ୍ ବିବେକ ବାବୁ ଏତେ ସୁନ୍ଦର କ୍ୱେଶ୍ଚିନ୍ ପଚାରିଥିବାରୁ ଆପଣଙ୍କୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହାମ୍ପର ଲିପ୍ସାଙ୍କୁ କହିବେ ଟିକେ ପ୍ରେଜେଣ୍ଟ କରିଦେବେ ଥ୍ୟାଙ୍କ ୟୁ ସୋ ମଚ୍ କିନ୍ତୁ ବର୍ତ୍ତମାନ ଆହୁରି ଅନେକ କିଛି ଲିପ୍ସା ଏବେ କଥା ହେବା ବାକି ଅଛି କିନ୍ତୁ ସରପ୍ରାଇଜ୍ ପୂର୍ବରୁ କହନ୍ତି ନା ଦିଲ୍ ଥାମ୍ କେ ରଖିଏ ବ୍ରେକ୍ ପରେ ୱେଲକମ୍ ବ୍ୟାକ୍ ଟୁ ଓଡ଼ିଶାର ସବୁଠାରୁ ବଡ ଟକ୍ ସୋ ଯୋଉଠି ସିଲେବ୍ଙ୍କ ସହିତ ହୁଏ ସିଧା ବାତଚିତ ସ୍ୱାଗତ କରୁଛି ହଟସିଟ୍କୁ ଲିପ୍ସାଙ୍କ ସହିତ କଥା ହଉଥିଲି ଲିପ୍ସା ସୁନ୍ଦର ଝିଅଟାକୁ ଦେଖିଲେ ପୁଅମାନେ ଜହ୍ନ ସହିତ ତୁଳନା କରନ୍ତି କିନ୍ତୁ ଜହ୍ନରେ ବି କଳଙ୍କ ଥାଏ ଲିପ୍ସା ଦେଖିବାକୁ ବହୁତ ସୁନ୍ଦର କିନ୍ତୁ କେହି ବି ପରଫେକ୍ଟ ନୁହନ୍ତି ତ ଲିପ୍ସାଙ୍କ ଭିତରେ କିଛି କଳଙ୍କ ରହିଛି ନାକ ଆଚ୍ଛା ତାଠୁ ବଡ କଳଙ୍କ ଆଉ କଣ ଦେଖା କଣ ପାଇଁ ନାକ କୋଉଠି କାଟି ଦେଇଛନ୍ତି ନା ନାଇଁ ଜନ୍ମରୁ ମୋ ନାକ ଏମିତି ସିଙ୍ଗଡ଼ା ଭଳିଆ କିଛି କରିପାରୁନି ତାର ଆଉ ସର୍ଜରୀ ଫର୍ଜରୀ କିଛି କରିପାରିନି ଆଉ କଣ ରହିଛି ଆଉ ଏବେ ଟିକେ ମୋଟା ହେଇଯାଇଛି ସମସ୍ତେ ବହୁତ କମେଣ୍ଟ କରୁଛନ୍ତି ଫଟୋ ବି ପକେଇଲେ ଫ୍ୟାନ୍ସ ମାନେ ବି ଆଜିକାଲି ଯୋଉମାନେ ଅପା ବହୁତ ସୁନ୍ଦର ଦେଖାହଉଥିଲେ ଏବେ କହୁଛନ୍ତି ମୋଟି ବହୁତ ଖରାପ ଲାଗୁଛି ବଟ୍ କଣ କରିବି ମାନେ ସିରିଏଲ୍ ବସିକି ଖାଇଲେ ଇଏ ହିଁ ହୁଏ କିନ୍ତୁ ଲିପ୍ସାଙ୍କୁ ଏତେ ହଇରାଣ କଲା ପରେ ଏତେ ଟେନସନ୍ ଦେଲା ପରେ ଇନଫ୍ୟାକ୍ଟ ଏବେ ଟାଇମ୍ ହେଇଛି ତାଙ୍କୁ ଟିକେ ଖୁସି କରିବା ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆଣିବାର ଇନଫ୍ୟାକ୍ଟ ମୋ ମୁହଁରେ ଷ୍ଟାର୍ଟିଂରୁ ସ୍ମାଇଲ୍ ଆଜି ବଟ୍ ଷ୍ଟିଲ୍ ଆଉ ଟିକେ ସ୍ମାଇଲ୍ ଆସିବା ଏବେ ବାକି ଅଛି ଲିପ୍ସାଙ୍କ ସହିତ ଘନିଷ୍ଠ ବନ୍ଧୁ ଯିଏକି ସବୁବେଳେ ତାଙ୍କ ସାଙ୍ଗରେ ଥାନ୍ତି ଫ୍ରି ଟାଇମ୍ରେ ତାଙ୍କୁ ରିଲାକ୍ସ କରନ୍ତି ଟେନସନ୍ ଥିଲା ବେଳେ ତାଙ୍କ ଟେନସନ୍କୁ ନିଜର କରି ନିଅନ୍ତି ପାର୍ଲର ବୋଲି ନାଇଁ ନାଇଁ ମସାଜ କରେ ଫ୍ରି ଟାଇମ୍ ମାନେ ତମର ଆଚ୍ଛା ଆଚ୍ଛା ମାନେ ଏଇଟା ଏବେ ଆଗକୁ ଜଣାପଡିବ ସ୍ୱାଗତ କରିବି ପିଙ୍କିଙ୍କୁ ଆମର ଶୋ କୁ ପାର୍ଲର ବୋଲି ମସାଜ ବୋଲି କମ୍ କଲେଜ ଟାଇମ୍ରେ କାହା ପଛରେ ବେଶୀ ପୁଅ ଲାଇନ୍ ମାରୁଥିଲେ ପିଙ୍କିଙ୍କ ପଛରେ ନା ଲିପ୍ସାଙ୍କୁ
ଆକ୍ଚୁଆଲି ତାକୁ ତ ପୁଅ ଲାଇନ ମାରିବାକୁ ସାହସ କରିବେନି ପ୍ରଥମ କଥା ସାହସ ଏଇଥିପାଇଁ କରିବେନି କାରଣ ମାନେ ଓଡ଼ିଆରେ ଯୋଉ ଗୋଟେ ଗୋଟେ କଥା ଅଛି ଆମର ଆଲବମ୍ରେ ବହୁତ ଗୁଡାଏ ଗୀତ ବି ଅଛି କି ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇବା କି କଣ ଆକ୍ଚୁଆଲି ମୁଁ ବର୍ତ୍ତମାନ ଯାହା ଅଛି ମୁଁ ଯଦି ବର୍ତ୍ତମାନ ଚାହିଁବି ମୁଁ ଯାଇକି ମାନେ ପ୍ରାଇମ ମିନିଷ୍ଟରଙ୍କୁ ବାହା ହେବି ସେଟା କଣ ପସିବୁଲ ତ ସିଏ ସେତେବେଳେ ତାର ଚାଲିଥିଲା କିଛି ଲୋ ପିଜା ଉଠୋ ବଟ୍ ସେତେବେଳେ କଲେଜରେ ପଢିଲା ବେଳେ ତ ଲିପ୍ସା ହିରୋଇନ ହେଇନଥିଲେ ନାଇଁ ସେ ହିରୋଇନ ହେଇନଥିଲା ବଟ୍ ତାର କିଛି ଲୋ ପିଜା ଉଠୋ ଚାଲିଥିଲା ଆଚ୍ଛା ଆଚ୍ଛା ବିଜେବେଳେ ଏ ମୋର ୟୁନିଭର୍ସିଟି ଫ୍ରେଣ୍ଡ ବିଜେବିରୁ ହିଁ ଯେତେବେଳେ ଫାଇନାଲ ଇୟର ମୋର କିଛି ଲୋ ପିଜା ଉଠୋ ସିରିଏଲ ଚାଲିଥିଲା ଆଚ୍ଛା ମୁଁ ଆକ୍ଚୁଆଲି ଲିପ୍ସା ତାକୁ ମୁଁ ତ ନିକ୍ ନେମ୍ ତାକୁ ମୁଁ ଲିପ୍ସା ଆଜି ପର୍ଯ୍ୟନ୍ତ ରାକି ପାରିନି ତାକୁ ମୁଁ ଇଲୁ ହିଁ ଡାକେ ତାକୁ ଘରେ ସମସ୍ତେ ଇଲୁ ହିଁ ଡାକନ୍ତି ତ ଇଲୁ ଇଲୁ ହଁ ତାକୁ ମୁଁ ଲାଷ୍ଟ 2012 ଲାଷ୍ଟରେ ଜାଣିଲି ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଦେଲୁ ସାଙ୍ଗରେ ପିଜି ଏଣ୍ଟ୍ରାନ୍ସ ତା ପୂର୍ବରୁ ମୁଁ ତା ସିରିଏଲ ଦେଖୁଥିଲି ମୁଁ ଭାବେ କଣ ଏତେ ଲମ୍ବା ଲମ୍ବା ବେଣୀ କରିକି ଝିଅଟା ଟଙ୍ଗ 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 ହଉଛି ମୁଁ ତାପରେ ହାର୍ଡଲି ଭାବୁଥିଲି କି ୟା ସହିତ ମୋର ଫ୍ରେଣ୍ଡସିପ୍ ହେଇପାରନ୍ତା କି କେମିତି ବି ଦେଖା ହେଇପାରନ୍ତା କି ତାପରେ ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଦେଲୁ ମୁଁ କହିଲି ଏତେ ବଡ ଝିଅଟା ଦେଖାଲି ଏତେ ଛୋଟ ଝିଅଟା ଆଚ୍ଛା ଆଚ୍ଛା ମୁଁ ତାପରେ ପ୍ରେ କରୁଥିଲି ଗଣକୁ କି ସିଏ ପିଜି ପାଇଯାଉ ମତେ ମୁଁ ରହିଯାଏ ସିଏ ପାଇଯାଉ ସିଏ ପାଇଗଲେ ହେଲେ ମୁଁ ତାର ଠିକଣା ପାଇଯିବି ମୁଁ ୟୁନିଭର୍ସିଟି ଆସିପାରିବି ତ ମୁଁ ହାର୍ଡଲି ଚାହୁଁଥିଲି ଫ୍ରେଣ୍ଡସିପ୍ ଯୋଉଟା କି ଭଗବାନ ମତେ ଆଶୀର୍ବାଦ ଦେଇଛନ୍ତି ଆଉ ଆଜି ମୁଁ ତାକୁ ବେଷ୍ଟ ଫ୍ରେଣ୍ଡ ଭାବେ ପାଇଛି ମାନେ ମୋ ଲାଇଫ୍ରେ ଏଭ୍ରିଥିଙ୍ଗ କହିଲେ ଏବେ ଗୋଟେ ପ୍ରପ୍ ଥୁଆ ହେଇଛି ୟେସ୍ ଆଉ ନୋ ର ଓକେ ସେଇଟା ଉଠେଇବାର ଅଛି ଆଣ୍ଡ ମୁଁ ଯାହା ଯାହା ଲାଇନ୍ସ କହିବି ୟେସ୍ ନା ନୋ ଦେଖେଇବାର ଅଛି ଲିପ୍ସା ମିଛ କହିଲେ ବି ଧରା ପଡ଼ନ୍ତିନି ସମସ୍ତେ ଭଲ ଭାବରେ ଦେଖନ୍ତୁ ଲିପ୍ସାଙ୍କ ଝିଅ ସାଙ୍ଗ ଅପେକ୍ଷା ପୁଅ ସାଙ୍ଗ ଟିକେ ଅଧିକା ଓକେ ଲିପ୍ସା ଏଇ ଲାଇନ୍ର ରିଲେସନ୍ସିପ୍ରେ ବିଶ୍ୱାସ କରନ୍ତି ନୋ ଲିପ୍ସା ଲିଭ୍ ଇନ୍ ରିଲେସନ୍ସିପ୍ରେ ବିଶ୍ୱାସ କରନ୍ତି ନୋ ଲିପ୍ସା ବାରମ୍ବାର ମୋବାଇଲ ନମ୍ବର ଚେଞ୍ଜ କରନ୍ତି ଚାରି ବର୍ଷ ହେଲା ଗୋଟେ ନମ୍ବର ଅଛି ମୋର ପୋଷ୍ଟପେଡ୍ ଆଚ୍ଛା ଲିପ୍ସା ଚାଟିଂ କରିକି ପଛରେ ଲାଇନ୍ସ ଡିଲିଟ୍ କରିଦିଅନ୍ତି ଲାଇନ୍ସ ଡିଲିଟ୍ କରିଦିଅନ୍ତି ମାନେ କିଛି ବି ହ୍ୱାଟ୍ସଆପ୍ ଲେଖିକି ତାପରେ ଡିଲିଟ୍ କରିଦିଅନ୍ତି ୟେସ୍ ଓକେ ମାନେ ଗୋଟେ ଲାଇନ୍ ଲେଖିଥିବେ ଆଉ ନେକ୍ସଟ ଲାଇନ୍ଟା କିଏ କଣ ଲେଖିଲା ଡିଲିଟ୍ କରିଦେବି ଦେଖିବେ ଦେଖ ସେ ମୋତେ ଗାଳି ଦେଇଛି ଓକେ କେତେବେଳେ ଲିପ୍ସା ହୋଟେଲକୁ ଗଲେ କିଛି କିଛି ଜିନିଷ ପକେଟରେ ପୁରେଇକି ଲୁଚେଇକି ନେଇ ଆସନ୍ତି ଆରେ ଗଲେ ମିନ୍ସ କଣ ଦେଖ ଆମେ କଫି ପିଉଛୁ ସୁଗର ଫ୍ରିଟା ଥାଏ ସେଠି ଚିନି ଥାଏ ସେଠି ବ୍ରାଉନ ଇଏ ଥାଏ କିଣିବ କି ପଇସା ଦଉଛି ମୋ ଭାଇ 250 300 ଟଙ୍କା ଗୋଟେ ଚା ଗୋଟେ ନେଇ ଆସିଲି ଚିନି କଣ ଏଥିରେ ଖରାପ କାମ କଲି ଓକେ ଲିପ୍ସା ଲାଇନକୁ ଆସିବା ପୂର୍ବରୁ ରିଲେସନ୍ସିପ୍ରେ ଥିଲେ କିନ୍ତୁ ଇଣ୍ଟରଭ୍ୟୁଜ୍ରେ ଲୁଚାନ୍ତି ଯଦି ଡର୍ଟି ପିକ୍ଚର ଓଡ଼ିଶାର ରିମେକ୍ ହୁଏ ବିଦ୍ୟା ବାଲାଙ୍କ କ୍ୟାରେକ୍ଟର ଲିପ୍ସା କରିବେ ୟେସ୍ ଓକେ ଏନି ରିଜନ୍ ଫର୍ ଦାଟ୍ ସ୍ପେଶିଆଲ ରିଜନ୍ ଯେମିତିକି କହିଥିଲି କି ମତେ ଗୋଟେ ସେମିତି କ୍ୟାରେକ୍ଟର ମିଳିଲେ ଯୋଉଥିପାଇଁ ଗୋଟେ ଭଲ ଇଏ ମିଳିବ ମେ ବି ଡଟି ପିକ୍ଚରରେ ବିଦ୍ୟା ବାଲାନ ଯେମିତି କରିଛନ୍ତି ସେତିକି ତ କରିପାରିବି ଯଦି 1% ବି କଲି ନା ତା ଲାଗିବ କିଛି ଗୋଟେ କଲାବେଳେ ସେଥିରେ ଯେତିକି ଏକ୍ସପୋଜ୍ କରିନାହାନ୍ତି ନା ବାକି ସିନେମାରେ ବହୁତ କିଛି ଏକ୍ସପୋଜ୍ କରିଛନ୍ତି ତ ସେଥିରେ ବିଶେଷ କିଛି ଏକ୍ସପୋଜ୍ କରିନାହାନ୍ତି ବାକି ଆପଣ ବହୁତ ସାରା ସିନେମା ଯୋଉଥିରେ କି ମାନେ ମାନେ ଏକ୍ସପୋଜ୍ ହିଁ ଏକ୍ସପୋଜ୍ ତାଙ୍କର ଷ୍ଟାର୍ଟିଂଟା ତ ସେଥିରେ ବିଶେଷ କିଛି କରିନାହାନ୍ତି ବଟ୍ ହଁ କିଛି କିଛି ଅଣ୍ଡର ଗାର୍ମେଣ୍ଟସ୍ ତାଙ୍କ ଦେଖାଯାଇଛି ଆଜିକାଲି ତ ନର୍ମାଲ ସିନେମାରେ ବି ଆମର ଓଡ଼ିଆରେ ବି ଏମିତି ଦେଖେଇକି ବୁଲୁଛନ୍ତି ତ ଯଦି ସେମିତିଆ ସିନେମା କରିବା ଅପେକ୍ଷା ଏମିତି କରିକି ଗୋଟେ ଗୋଟେ ଆୱାର୍ଡ ନେଲା ଭଳିଆ ସିନେମା କର ନା ଯଦି ସାରିବ ଭଲ ଆମେ ବି ଦେଖିବାକୁ ଚାହିଁବୁ ବଟ୍ ଲିପ୍ସା ବହୁତ ଭଲ ଲାଗିଲା ସୋ ଥ୍ୟାଙ୍କ ୟୁ ସୋ ମଚ୍ ତମ ଟାଇମ୍ ପାଇଁ ତା ସହିତ ପିଙ୍କି ଏତେ ଦୂରରୁ ଆସିଲ ଆମକୁ କିଛି ଟାଇମ୍ ଦେଲ ସୋ ତା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ଆଣ୍ଡ ଟାଇମ୍ ହେଇସାରିଛି କି ଲିପ୍ସାଙ୍କୁ ଏତେ ହଇରାଣ କଲା ପରେ ବର୍ତ୍ତମାନ ତାଙ୍କ ପାଇଁ କିଛି ସ୍ପେଶିଆଲ ଗିଫ୍ଟ ମୁଁ ଗୋଟେ ଲାଇନ୍ ସମସ୍ତଙ୍କୁ କହିବାକୁ ଚାହିଁବି ଆକ୍ଚୁଆଲି ଏଇସବୁ ଇଣ୍ଟରଭ୍ୟୁ ହବା ଉଚିତ କାହିଁକି ନା ସମସ୍ତଙ୍କର କିଛି ଗଲତ ଫେମିଆ ଭିତରେ ଥାଏ ସେ ଆମ ଫ୍ରେଣ୍ଡ ସର୍କଲ ହୁଅନ୍ତୁ କେବେ ମୁଁ ଉପରେ କେହି କୁହନ୍ତିନି ଇନଫ୍ୟାକ୍ଟ ଏବେ ଯୋଉ କ୍ୱେଶ୍ଚିନ୍ ଗୁଡା ମତେ ପଚାରିଲେ ନର୍ମାଲ ଆମେ ଦେଖାଇଲେ କେବେ ମତେ ଏମିତି କିଛି ପଚାରି ନଥାନ୍ତ ତ ଯୋଉ ସବୁ କ୍ୱେଶ୍ଚିନ୍ ଗୁଡା ତମେ ପଚାରୁଛ ତାର ଆନ୍ସର ଆମେ ଦଉଛୁ ଡିଫରେନ୍ସ ଏତିକି ଯେ ବାକି ଶୋ ରେ ଏମିତି କିଛି କଥା ପଚାରନି ଖାଲି ତାରିଫ ପରେ ତାରିଫ କରନ୍ତି ଝୁଟା ତାରିଫ ଯୋଉଟା କେବଳ ଏସବୁ ଏକ୍ସପ୍ରେସନ ଛଡା ଆଉ କିଛି ଏକ୍ସପ୍ରେସନ ମିଳେନି ଯୋଉଟାକି ଏସବୁ କ୍ୱେଶ୍ଚିନ୍ ପଚାରିବା କଥା ପଚାରିଲେ ହିଁ ଠିକ କୋଉଟା ଭୁଲ କୋଉଟା ଜଣାପଡିବ ତାକି ଆଉ କାହାର କିଛି ଗୋଟେ ଭୁଲ ଇମ୍ପ୍ରେସନ କାହା ପ୍ରତି ନ ହେଉ ସିମ୍ପଲ ସୋ ବର୍ତ୍ତମାନ କିନ୍ତୁ ଶୋ କୁ ସାରିବୁ କିନ୍ତୁ ତମ ଗିଫ୍ଟ ତମକୁ ନ ଦେଇକି କେମିତି ବା ଶୋ କୁ ସାରିପାରିବି ସୋ ଫାର୍ଷ୍ଟ ଅଫ୍ ଅଲ୍ ଆଇଡଲ ପ୍ରଡକ୍ସନ ତରଫରୁ ଗୋଟେ ଛୋଟ ଗିଫ୍ଟ ପିଙ୍କିଙ୍କ ପାଇଁ ତ ଦୂରରୁ ଆସିଲେ ଆମକୁ ତ କିଛି ଟାଇମ୍ ଦେଲେ ଆଣ୍ଡ ତା ସହିତ ଲିପ୍ସାଙ୍କ ପାଇଁ ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ଗିଫ୍ଟ ହାମ୍ପର ଓ ମାଇ ଗଡ୍ ଥ୍ୟାଙ୍କ ୟୁ ବାପରେ ବହୁତ
सो आज समय किंतु आज एपिसोड पुणी कथ दौर आसबि गोटे नुआ एपिसोड रे हॉट सीट रे जो सहित ओडिसा रो टॉप 20 सेलिब्रिटी को भितरु आउ जने सेलिब्रिटी आज पै विदा दियंतु रोचु नमस्कार अरे दीडा जो गिफ्ट मते मिलिबा कथा हाँ। मु ते भलो आंसर दउची की भलो आंसर दउची हमु ते बिल्कुल लागुनी समती मु एकदम परफेक्ट आंसर दउची बिकॉज़ लिप्सा जेमती पटिया पटी करी कथा कहउचंती जे सेते डिप्लोमेटिक बोली एठी भी सेमती पटी के हॉट सीट रे सेरा बरो बेसिक नेचर अच्छा बॉर्न टैलेंट सेटा।